କୋରାପୁଟ ଏସ୍ପି ଅଫିସ ସାମ୍ନାରେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ ନ୍ୟାୟ ପାଇବା ଆଶାରେ ଏସ୍ପି ଅଫିସକୁ ଆସିଥିଲେ ମହିଳା। ଅପରାହ୍ନ 2:30ରୁ ଏସ୍ପିଙ୍କୁ ଦେଖା କରିବାକୁ ଦୀର୍ଘ ସମୟ ଧରି ଅପେକ୍ଷା କରି ବସିଥିଲେ ମହିଳା ଜଣକ, କିନ୍ତୁ ଅଧିକାରୀ ସାକ୍ଷାତ କରିବାକୁ ସୁଯୋଗ ଦେଇନଥିଲେ। ଶେଷରେ ବିଳମ୍ବିତ ସନ୍ଧ୍ୟା ସମୟରେ ମହିଳା ଜଣକ ନିଜ ଶରୀରରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। କିଛିଦିନ ପୂର୍ବେ କୋରାପୁଟ ନନ୍ଦପୁର ବ୍ଲକ ପୋଟା ଗାଁ ଗିରିଧାରୀ ଗୋଲରି ମୃତଦେହ ଟ୍ରେନ୍ ଲାଇନ୍ ଉପରୁ ପୋଲିସ ଉଦ୍ଧାର କରିଥିଲା। ନନ୍ଦପୁର ପୋଲିସ ଘଟଣାରେ ଦୁଇଜଣ ନାବାଳକ ଏବଂ ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଦେଇଥିଲେ। ତେବେ ବିନା ପ୍ରମାଣରେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବୋଲି ଅଭିଯୋଗ ଆଣିଛନ୍ତି ମହିଳା ଜଣକ। ଏନେଇ ନ୍ୟାୟ ପାଇଁ ଏସ୍ପି କାର୍ଯ୍ୟାଳୟକୁ ଆସିଥିଲେ, ହେଲେ ଦୀର୍ଘ ସମୟ ଅପେକ୍ଷା କରିବା ପରେ ବି ଭେଟିବାକୁ ନ ଦେବାରୁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ମହିଳା। କୋରାପୁଟ ପ୍ରତିନିଧି ଗୋପାଳ ପାଢ଼ୀ ଏ ବାବଦରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି। ଗୋପାଳ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ କୋରାପୁଟ ଏସ୍ପିଙ୍କ ଅଫିସ ସାମ୍ନାରେ ମହିଳା ଆତ୍ମହତ୍ୟା ଦେବା ପାଇଁ ଉଦ୍ୟମ କରିଛନ୍ତି, ବାସ୍ତବିକ କାରଣ କ'ଣ? କିଏ ମହିଳା, କାହିଁକି ସେ ଆସିଥିଲେ ଏସ୍ପିଙ୍କ ସ୍ଥାନକୁ, ଏବଂ କ'ଣ ବାସ୍ତବିକ ତାଙ୍କର ଅଭିଯୋଗ ରହିଥିଲା, କାହିଁକି ତାଙ୍କ ସହିତ ଏସ୍ପି ଦେଖା କରିନଥିଲେ, ପୁରା ତମାମ ଘଟଣାର ଅପଡେଟ୍ କ'ଣ ବର୍ତ୍ତମାନ ସୁଦ୍ଧା ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ। ପୂର୍ବ ମାସ କଥା ଯଦି କହିବା, ଆମେ ମାର୍ଚ୍ଚ ମାସ 28 ତାରିଖ 28 ତାରିଖର ଘଟଣା ଘଟିଥିଲା। ଯେହେତୁ ଗୋଟିଏ ଯାତ୍ରା ହେଇଥିଲା, ଯାତ୍ରା ସମୟରେ ଯାତ୍ରା ଦେଖିବା ପାଇଁ ଯେହେତୁ ଗାଁର ବିଭିନ୍ନ ଜନସାଧାରଣ ସେଠି ପହଞ୍ଚିଥିଲେ, ପହଞ୍ଚିବା ପରେ ରେଳ ଟ୍ରାକ୍ ପାର ହୋଇକି ସେମାନେ ଯିବେ, ଯାଇକି ଯାତ୍ରା ଦେଖିବେ, ଯାତ୍ରାରେ ଉପସ୍ଥିତ ରହିବେ, ଆଉ ତାପରେ ସେ ଫେରିବେ। କିନ୍ତୁ ଏଠି ଘଟଣା ଯେହେତୁ ଗୋଟେ ଚିତ୍ର ଦେଖିବା ମିଳିଥିଲେ, ଯେ 28 ତାରିଖ ମାର୍ଚ୍ଚ ମାସ ଘଟଣା, ଯେହେତୁ ଟ୍ରେନ୍ ରେଳ ରାସ୍ତା ଉପରେ ଗୋଟିଏ ମୃତଦେହର ମୃତ ଶରୀର ଯେହେତୁ ସାମ୍ନାକୁ ଆସିଥିଲା, ପୁଲିସ ସିଧାସଳଖ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଆରମ୍ଭ କରିଥିଲେ। ସ୍ଥାନୀୟ ଏସ୍ଡିପିଓ, ଆଇଆସି, ପୁଲିସ ଅଧିକାରୀ ସମସ୍ତଙ୍କ ଉପସ୍ଥିତିରେ ତଦନ୍ତ ଆରମ୍ଭ ହୋଇଥିଲା। କିନ୍ତୁ ଆରମ୍ଭ ହେବାର କିଛି ମାସ ଭିତରେ ପୁଣି ଗତକାଲି ଗୋଟେ ଘଟଣା ସାମ୍ନାକୁ ଆସି, କୋରାପୁଟ ଆରକ୍ଷୀ ଅଧିକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ 3 ମହିଳା ପହଞ୍ଚିଲେ। 3 ମହିଳାର ଜାନକୀ ଗୁଣ୍ଠା ବୋଲି ଗୋଟେ ମହିଳା ଜଣକ ସିଧାସଳଖ ଆତ୍ମହତ୍ୟା କରିବାର ପ୍ରଚେଷ୍ଟା କରିବା ଚିତ୍ର ସାମ୍ନାକୁ ଆସିଥିଲା। ଅପରାହ୍ନ 2:30 ରେ ମହିଳା ଜଣକ ଅପେକ୍ଷା କରି ବସିଥିଲେ ଯେ କୋରାପୁଟ ଏସ୍ପିଙ୍କୁ ସାକ୍ଷାତ କରିବେ ଏବଂ ପ୍ରକୃତ ଘଟଣା କ'ଣ ଘଟିଥିଲା, କିଏ ଘଟିଥିଲା, କାହା ସହିତ ଘଟିଥିଲା, ତାର ପୁଲିସ ସମ୍ପୂର୍ଣ୍ଣ ଠିକ ତଦନ୍ତ କରିନାହିଁ। ନିଜ ପୁଅକୁ ସିଧାସଳଖ ସେ ପୁଲିସ ହାଜତକୁ ନେବା, କୋର୍ଟ ଚାଲାଣ କରିବା, ସେଥିମଧ୍ୟରୁ 3 ଯୁବକ ଭିତରେ ଗୋଟିଏ ସାବାଳକ, 2 ସାବାଳକ, ଗୋଟିଏ ନାବାଳକ, ଯେହେତୁ ଗୋଟିଏ ସାବାଳକ 2 ନାବାଳକ ଯେହେତୁ ପୁଲିସ ଆରେଷ୍ଟ କରିଛନ୍ତି, ତାକୁ ନେଇକି 3 ପରିବାରର 3ଟି ମହିଳା ଆସି ପହଞ୍ଚିଥିଲେ। କି ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ କୋରାପୁଟ ଏସ୍ପିଙ୍କ, କାରଣ ଫାଟକ ସମ୍ମୁଖରେ ଠିଆ ହେଇଥିଲେ, କିନ୍ତୁ ବହୁତ ସମୟ ଅପେକ୍ଷା କଲା ପରେ ମଧ୍ୟ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ସିଧାସଳଖ ଆଲୋଚନା କରିବା ପାଇଁ ସେମାନେ ସୁଯୋଗ ଦେଇନଥିଲେ। ଦୀର୍ଘ ସମୟ ଅପେକ୍ଷା କରିବା ପରେ ଯାଇକି ସେମାନେ ସନ୍ଧ୍ୟା 5 ପରେ ସେମାନେ ଆତ୍ମହତ୍ୟା କରିବା ପାଇଁ ଜାନକୀ ଗୁଣ୍ଠା ନାମକ ମହିଳା ସିଧାସଳଖ ଦେହରେ କିରୋସିନ ଢାଳିବା ଏବଂ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିବା ସମୟରେ ସ୍ଥାନୀୟ ପୁଲିସ ଅଧିକାରୀମାନେ ତାକୁ କବ୍ଜାକୁ ନେଇଥିଲେ। କବ୍ଜାକୁ ନେଲା ପରେ ଅଟକେଇ ଯାଇଥିଲା, ଅଟକେଇଲା ପରେ ତାପରେ ଯାଇକି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ସିଧାସଳଖ ତାଙ୍କ କାର୍ଯ୍ୟାଳୟକୁ ସୁଯୋଗ ଦେଇଥିଲେ, ସାକ୍ଷାତ କରିଥିଲେ। ସାକ୍ଷାତ କରିବା ପରେ କିଛି ଆଲୋଚନା କରିବା ସମୟରେ ସୁପରିଟେଣ୍ଡେଣ୍ଟ ପୁଲିସ ହାତ ଯୋଡ଼ି ଗୁହାରି କରିଥିଲେ, ଆମକୁ 3 ଦିନର ସମୟ ଦିଆଯାଉ, ଆପଣଙ୍କ ସାଙ୍ଗରେ ଯାହା ଯଦି କିଛି ଘଟଣା ଅନ୍ୟାୟ ଘଟିଛି ତା ମାନେ ତାର ନ୍ୟାୟ ଆମେ ସିଧାସଳଖ ଆପଣଙ୍କୁ ଦବୁ। ଏଠି ପ୍ରଶ୍ନ ଆସୁଛି, ଜାନକୀ ଗୁଣ୍ଠା ନାମକ ଯୋଉ ମହିଳା ଅଛନ୍ତି ଆତ୍ମହତ୍ୟା କରିବାକୁ ପ୍ରଚେଷ୍ଟା କରିଥିଲେ, ତାଙ୍କ ପୁଅ ସାଙ୍ଗରେ ଯୋଉ ଘଟଣା ଘଟିଛି ପୁଲିସ ସିଧାସଳଖ ହାଜତକୁ ନେଇକି କୋର୍ଟ ଚାଲାଣ କରିଛି। ଯଦି ଆମେ କହିବାକୁ ମାର୍ଚ୍ଚ 28 ତାରିଖରେ ଯୋଉ ଘଟଣା ଘଟିଥିଲା, ଯେ ଆତ୍ମହତ୍ୟା ଗୋଟେ ହତ୍ୟା ସବୁ ଯେହେତୁ ଗୋଟେ ରେଳ ରାସ୍ତାରେ ଦେଖିବା ପାଇଁ ମିଳିଥିଲା, କିନ୍ତୁ ସେଇ ଯୋଉ ତାକୁ ନେଇ ତଦନ୍ତ କରିବା ପାଇଁ ପୁଲିସ ପ୍ରଶାସନ ସବୁ ପ୍ରକାର ତଦନ୍ତ ଆରମ୍ଭ, ଛାନବିନ ଆରମ୍ଭ କରିଥିଲା। ଆରମ୍ଭ କରିବା ପରେ ଯୋଉ 3 ଜଣଙ୍କୁ ପୁଲିସ ହାଜତକୁ ନବା, ସେମାନଙ୍କୁ ଗୋପାଳ, ଯେ ପ୍ରଶ୍ନ ଆସୁଛି, କାହିଁକି ଆମ ରାଜ୍ୟରେ ମହିଳାମାନେ ଏତେ ଅସୁରକ୍ଷିତ, କାହିଁକି ନ୍ୟାୟ ପାଇବାରୁ ସବୁବେଳେ ବଞ୍ଚିତ ସାଧାରଣ ଲୋକଟିଏ? ଗତକାଲି ସମ୍ମାନ ଚିତ୍ର ନବୀନ ନିବାସ ସମ୍ମୁଖରୁ ସାମ୍ନାକୁ ଆସିଥିଲା, ଯେତେବେଳେ ଜଣେ ମହିଳା ନ୍ୟାୟ ପାଇନଥିଲେ ସେଠାରେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲା, ଆଉ ଏ ସମ୍ମାନ ଚିତ୍ର ସାମ୍ନାକୁ ଆସୁଛି କୋରାପୁଟରୁ, ଯେ କିଭଳି ଭାବେ ସେ ନ୍ୟାୟ ପାଇବାରୁ ବଞ୍ଚିତ ହେବାରୁ ଏସ୍ପିଙ୍କୁ ଭେଟିବାକୁ ଆସିଥିଲେ, ଆଉ ଯେତେବେଳେ ଏସ୍ପିଙ୍କ ସହିତ ସେ ସାକ୍ଷାତ କରିପାରୁନାହାନ୍ତି, ସେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି। ତେଣୁ ବଡ଼ ପ୍ରଶ୍ନ, ଯେ ଆମ ନ୍ୟାୟିକ ବ୍ୟବସ୍ଥା ଏତେ ଭୁଶୁଡ଼ି ପଡ଼ିଛି ଯେ ଆଜି ଗୋଟେ ସାଧାରଣ ଲୋକଟିଏ ନିଜର ନ୍ୟାୟ ପାଇବାରୁ ବଞ୍ଚିତ ହେଉଛି। ବହୁତ ବହୁତ ଧନ୍ୟବାଦ ଆମ କୋରାପୁଟ ପ୍ରତିନିଧି ଗୋପାଳ ପାଢ଼ୀ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଆଲୋଚନା କରିଥିଲେ।